Vasudeva Kuduk Kudukkumakum. Vasudeva Kuduk Kudukkumakum. ଖଣ୍ଡି ଓଡ଼ିଆ ନେତାଙ୍କୁ କେତେଦିନ ସହିବ ଓଡ଼ିଆ ଜାତି? ଓଡ଼ିଆ ଜାତି କାନ୍ଧରେ 25 ବର୍ଷ ମୁଖ୍ୟମନ୍ତ୍ରୀଙ୍କ ବୋଝ, ସ୍ୱର୍ଗରେ ଥାଇ କି କଷ୍ଟ ପାଉଥିବେ ମଧୁବାବୁ, ପାରଳା ମହାରାଜ, ଫକୀରମୋହନ, ଗଙ୍ଗାଧର ମେହେର, ଗୋପବନ୍ଧୁ ଆଦି ଓଡ଼ିଆ ବରପୁତ୍ର। ଅବସର ଥିଲା ଶଙ୍ଖ ଭବନର ଉଦ୍ଘାଟନ। ଶଙ୍ଖ ଭବନ ମାନେ ଓଡ଼ିଶାର ନିଜସ୍ୱ ଆଞ୍ଚଳିକ ଦଳ ବିଜେଡ଼ିର ମୁଖ୍ୟ କାର୍ଯ୍ୟାଳୟ। ଦେଖନ୍ତୁ ବିଜୁ ବାବୁଙ୍କ ପୁଅ ନବୀନ କେମିତି କଦର୍ଥ କରୁଛନ୍ତି ମାତୃଭାଷାକୁ। ବିଜୁ ବାବୁଙ୍କ ଆଦର୍ଶ ସେବା, ଆଦର୍ଶ ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବାପାଙ୍କ ଆଦର୍ଶକୁ ବି ଉଚ୍ଚାରଣ କରିପାରୁନାହାନ୍ତି ତାଙ୍କ ସୁଯୋଗ୍ୟ ସନ୍ତାନ। 25 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତୃଭାଷା ଛାଡ଼ି ଅନ୍ୟ ଭାଷାଭାଷୀଙ୍କ ସହ କେଇ ବର୍ଷ ରହିଲେ କେହି ବି ଭାଷା ଶିଖିଯାଏ। ହେଲେ ନବୀନଙ୍କର ରହିଛି ଓଡ଼ିଆ ଭାଷା ପ୍ରତି ଶ୍ରଦ୍ଧା ନା ଘୃଣାଭାବ, ତାକୁ ନେଇ ଏବେ ପ୍ରଶ୍ନ। ଏଇ ଶୁଣୁନାହାନ୍ତି, ସଶକ୍ତ ଓଡ଼ିଶା କହିଲା ବେଳେ କ'ଣ କହୁଛନ୍ତି ନବୀନ? ଏକ ଶଙ୍ଖ ଶକ୍ତ ଓଡ଼ିଶା ପାଇଁ କାମ କରିବାକୁ ଯାଉଥିବା ସମସ୍ତଙ୍କୁ ଏକାଠି କରିବ। ଶଙ୍ଖ ଭବନ ସାମାଜିକ ଆନ୍ଦୋଳନର ରୂପାନ୍ତରିତ ବୋଲି କହୁଛନ୍ତି ନବୀନ। ହେଲେ ରୂପାନ୍ତରିତ ଶବ୍ଦକୁ କେମିତି କଦର୍ଥ କରୁଛନ୍ତି ଶୁଣନ୍ତୁ। ସେ ଦିନର ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। ସାହିତ୍ୟ ଓ କଳାର ରାଜ୍ୟ ଓଡ଼ିଶାରେ ସାହିତ୍ୟକୁ କେମିତି ଉଚ୍ଚାରଣ କରୁଛନ୍ତି ଓଡ଼ିଆ ଜାତିର ତଥାକଥିତ ମହାନ ନେତା? ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିର ବିକାଶ ପାଇଁ ସମର୍ପିତ ହେବ। ଏମିତିକି ଓଡ଼ିଆ ଜାତିର ଇଷ୍ଟ ଦେବତା ଜଗନ୍ନାଥଙ୍କ କଥା କହିବା ବେଳେ ନବୀନଙ୍କର ଓଡ଼ିଆ ଉଚ୍ଚାରଣକୁ ବି ଶୁଣନ୍ତୁ। ବିଶ୍ୱ ଦରବାରରେ ଓଡ଼ିଶାର ଇଷ୍ଟ ଓ ଦେବତା, ଓଡ଼ିଶାର ଇଷ୍ଟ ଓ ଦେବତା। ନିଜକୁ ଜଗନ୍ନାଥଙ୍କ ବଡ଼ ଭକ୍ତ ବୋଲାଉଥିବା ନବୀନଙ୍କ ପାଟିରେ ଜଗନ୍ନାଥ ସଂସ୍କୃତି ଶବ୍ଦ ବି ପଶୁ ନାହିଁ। ଦି ସ୍ପିରିଚୁଆଲ ଗ୍ରୋଥ ରୁଟେଡ୍ ଇନ୍ ଦି ପ୍ରିନ୍ସିପଲ୍ସ ଅଫ୍ ଜଗନ୍ନାଥ ସଂସ୍କୃତି ଭାଷଣ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନାଁ କେମିତି ବିରକ୍ତିର ସହ ଉଚ୍ଚାରଣ କରୁଛନ୍ତି ତାହା ବି ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।